ନମସ୍କାର, ମୁଁ ବାଣଗଡ଼ା ସମିତି ସଭ୍ୟ। ଆଜି ନିର୍ବାଚନ ହେଇକି ବ୍ଲକ ଚେୟାରମ୍ୟାନ୍ ହେଇଛି। କେମିତି ଲାଗିଲା ଆଜିର ନିର୍ବାଚନ ଜିତିବା ପରେ? ବହୁତ ଖୁସି ଲାଗୁଛି ଆଉ କୁନ୍ଦରା ବ୍ଲକର ଡେଭଲପମେଣ୍ଟ କାମ ବିଷୟରେ ଯାହା ମୁଁ ମାନେ ଭାବିଥିଲି, ମୁଁ ସେଇଟା ପୂରଣ କରିବା ପାଇଁ ଚାହୁଁଛି। ଶିକ୍ଷା ହଉ କି ସ୍ୱାସ୍ଥ୍ୟ ହଉ, ଯାହା ବି ଆଗକୁ ଡେଭଲପମେଣ୍ଟ କରିବା ପାଇଁ ଚାହୁଁଛି। ଆପଣଙ୍କ ସପକ୍ଷରେ କେତେ ଖଣ୍ଡ ଭୋଟ ପଡ଼ିଥିଲା? 8ଟି ଭୋଟ ପଡ଼ିଥିଲା ସାର୍। ତ ସମର୍ଥନ କେମିତି କ'ଣ କରିବା ଆପଣ ଯେଉଁମାନେ ସମର୍ଥନ ଦେଇଛନ୍ତି? ଆମେ ସମସ୍ତେ ସାଙ୍ଗ ହେଇ ମିଶିକି କାମ କରିବୁ। ଯେଉଁମାନେ ସମର୍ଥିତ ନ କରିଥିଲେ ବି ତାଙ୍କୁ ସେମାନଙ୍କୁ ବି ନେଇକି ମିଶିକି କାମ କରିବୁ। ବ୍ଲକ ଡେଭଲପମେଣ୍ଟ କାମ କରିବୁ ସମସ୍ତେ। ଆମର ସେମିତି କିଛି ଭେଦଭାବ ନାହିଁ। ତ ରାଜ୍ୟ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ କ୍ରମେ ଆଜି ପଞ୍ଚାୟତ ସମିତି କୁନ୍ଦ୍ରାର ଉପାଧ୍ୟକ୍ଷ ପଦବୀ ପାଇଁ ଆଜି ଉପନିର୍ବାଚନ ହେଇଯାଇଛି, ଯେଉଁଟାକି ପ୍ରକ୍ରିୟା ହିସାବରେ ନାମାଙ୍କନ ପତ୍ର ଦାଖଲ କରିବାର ବ୍ୟବସ୍ଥା ପାଇଁ ସମୟ ରହିଥିଲା। ସେଇ ସମୟ ସୀମା ଭିତରେ 2 ଜଣ ପ୍ରାର୍ଥୀ ଆବେଦନ କରିଥିଲେ। ସେ 2 ଜଣ ପ୍ରାର୍ଥୀଙ୍କର ଯେଉଁ ଇଏକୁ ଆବେଦନକୁ ଭେରିଫିକେସନ୍ କଲା ପରେ ଉଭୟ ଯୋଗ୍ୟ ବିବେଚିତ ହେଇଛନ୍ତି, କିନ୍ତୁ ସମୟ ହିସାବରେ କୌଣସି ପ୍ରାର୍ଥୀ ସେଥିରୁ ପ୍ରତ୍ୟାହାର କରିନଥିଲେ। ତ 2 ଜଣ କ୍ୟାଣ୍ଡିଡେଟ୍ଙ୍କ ଭିତରେ ଏ ଯେଉଁ କଣ୍ଟେଷ୍ଟଟା ରହିଥିଲା, ସେମାନେ ହେଲେ ଚନ୍ଦ୍ରିକା କାନ୍ଦିଲିଆ ଆଉ ବନିତା କାନ୍ଦିଲିଆ 2 ଜଣ। ତ ଭୋଟ ଗଣତିରେ ଯାହା ଜଣାପଡ଼ିଲା ଯେ ସେଥିରେ ଆଜି 15 ଜଣ ଭୋଟ ଦେଇଥିଲେ, ଆଉ ତା ଭିତରୁ ଚନ୍ଦ୍ରିକା କାନ୍ଦିଲିଆଙ୍କ ପକ୍ଷକୁ ଯାଇଥିଲା 6ଟି ଭୋଟ ଏବଂ ବନିତା କାନ୍ଦୁଲିଆଙ୍କ ପକ୍ଷକୁ 8ଟି ଭୋଟ ଯାଇଥିଲା ଏବଂ ଗୋଟେ ଭୋଟ ନାକଚ ହେଇଥିଲା। ତ ଫଳସ୍ୱରୂପ ବନିତା କାନ୍ଦୁଲିଆ ସ୍ୱାମୀ ଗୋବର୍ଦ୍ଧନ କାନ୍ଦୁଲିଆ, ଯିଏକି ବର୍ତ୍ତମାନ ବାଣୁଆଗୁଡ଼ାର ସମିତି ସଭ୍ୟ ଅଛନ୍ତି, ସେ ଏଇଠିର ପଞ୍ଚାୟତ ସମିତି ଅଧ୍ୟକ୍ଷା ରୂପେ ଏଇ ଉପନିର୍ବାଚନରେ ନିର୍ବାଚିତ ହେଇଛନ୍ତି।